ମାଡ଼ହାଣ୍ଡି କଥାର ସେକେଣ୍ଡ ପାର୍ଟ ଆଜି ସରିଲା କି ନାହିଁ ବୁଝିଲ ସବୁ ବୁଝିଲ ତାହେଲେ ଆରମ୍ଭ କରିବା କି କ'ଣ ବୁଝିଲ କେତେ ପଦ ଦେଇଦି ପଦ ହଁ ସାରେ ଗଙ୍ଗା ମାତା ସାରେ ସେ ଡେଲି ଖାଇବାକୁ ଯାଉଥିଲାନି କି ସାରେ ପଣ୍ଡା ସାରେ ସିଆଡ଼ୁ ସାରେ ବିଧା ଗୁଣ୍ଠା ଯାହା ପାରିଲା ସାରେ ଭରି କରିଦେଲା ହାଣ୍ଡିଟାରେ ସାରେ ଆଡ଼ୁ ଉପରେ ଭସେଇ ଦେଇଛି ସାରେ ଭସେଇ ଦେଲେ ଯେମିତି ସାରେ ପଣ୍ଡା ଆଡ଼ୁ ସାରେ ଆଣିଲା ସାରେ ଯେମିତି ସାରେ ଖୋଲି ଦେଇଛି ଭଲ ଖାଇବା ବୋଲି ସାରେ ବିଧା ଗୁଣ୍ଠା ସାରେ ଜୋର ମାଡ଼ ବାଜିଲା ସାରେ ତାଡ଼େ ସାରେ ପୁରା ଧୂଳି ଉଡ଼ି ଗଲା ତାପରେ ଦେଖ କହିଲୁ ସାରେ ଖାଇଲା ମାଡ଼ ହଡ଼ୁ ତାରେ ଜାଣିଦେଲା ସାରେ ପ୍ଲାନ୍ଟା ତାରେ ଘୁରେଇ ଦେଲା ସାରେ ଢାକୁଣ୍ଡା ତାରେ ଘରକୁ ଗଲା ସାରେ ଶିକା ଉପରେ ସାରେ ଘୁରେଇ ଦେଲା ତା ମା ଆଡ଼ୁ ସେ ଗଲା ଆଡ଼ୁ ଗଲା ମୁଁ ଆସ ଜାଣିନ ସାରେ ସେ ଘରକୁ ଗଲାନି ସାରେ ହେଠୁ ଗଲା ଭିକ ମାଗି ତାରେ ତା ମା ଏଇନା ସାରେ ଘରକୁ ଦିଆଯାଇଛି ଖାଇବା ନାଇଁ ତାରେ ତା ମା ଆଡ଼ୁ ସାରେ ସେ ବିଧା ଗୁଣ୍ଠା ସାରେ ସବୁ ଖାଇଲା ତାପରେ କ'ଣ ହେଲା ତାପରେ ତା ମା ସାରେ ଖତ ତାରେ ସାରେ ମିଶେଇ ଦେଲା ହାଣ୍ଡିଟା ତାପରେ ସାରେ ଚୁର ମାନେ ତାରେ ହାଣ୍ଡିଟା ସାରେ ଖୋଲିଦେଲେ ଯେମିତି ସାରେ ବିଧା ଗୁଣ୍ଠା ସବୁ ଖାଇଲେ ଚୋରମାନେ ବିଧା ଗୁଣ୍ଠା ଖାଇଲେ ତାପରେ କ'ଣ ହେଲା ଯାହା ସୁନା ରୂପା ସାରେ ଚୁରମାନେ ସାରେ ଭାଗ ବାଣ୍ଟ କରିଥାଇତେ ସାରେ ସେମାନେ ଏଠୁ ଛାଡ଼ି ଦେଇକିରି ପଳେଇଛି ଯେମିତି ସାରେ ପଣ୍ଡା ମା ଆଡ଼ୁ ଆଣିଛି ଭାରି ସାରେ ସବୁ ସୁନା ପଣ୍ଡା ମା ସବୁ ଆଣିଛି ତାପରେ କ'ଣ ହେଲା ଆନା ସାରେ ଗଲା ଆଡ଼ୁ ମୁଁ ଆଉ ଅଳସୁଆ ନାଖେ କାମ କରିବିନି ଯେ ଥାଉ ପଛେ ଯେ ସୁନା ଥାଉ ପଛେ ଆଡ଼ୁ ସାରେ ସବୁ ଭିକ ମାଗିଲେ ତାହେଲେ ଆମେ କ'ଣ ଶିଖିଲୁ ଏ ଗପରୁ ଯେ ଅଳସୁଆ କେତେବେଳେ ହେବନି ନାଇଁ ଧନ ସମ୍ପତ୍ତି ଥିଲେ ମଧ୍ୟ କ'ଣ ହେବ କାମ କରିବ କାମ କଲେ କ'ଣ ହେବ ଭଲ ଆମ ପାଇଁ ଭଲ କି ନାହିଁ